ଯେତେବେଳେ ଅର୍ଜୁନ ଭୀଷ୍ମ ପିତାମହଙ୍କୁ ସରସଜ୍ଜାରେ ଶୁଆଇ ଦେଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଶେଷ ଦେଖା କରିବାକୁ ଗଲେ। ଭୀଷ୍ମ ପିତାମହ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ମୋର 10 ଜନ୍ମ କଥା ମନେ ଅଛି। ମୁଁ ତ କେଉଁ ଜନ୍ମରେ କିଛି ପାପ କରିନି, ତାପରେ ବି ମୋତେ ଏ ଜନ୍ମରେ ଏ ଦଣ୍ଡ କାହିଁକି ମିଳିଲା? ମୋ ପ୍ରଶ୍ନର ଉତ୍ତର ଦିଅ କେଶବ, ମୋ ପ୍ରଶ୍ନର ଉତ୍ତର ଦିଅ କେଶବ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ପିତାମହ, ଏକଥା ଆପଣଙ୍କର 10 ଜନ୍ମର ପୂର୍ବ କଥା। ଯେତେବେଳେ ଆପଣ ଜଣେ ରାଜକୁମାର ଥିଲେ, ସେତେବେଳେ ଆପଣ ଜଙ୍ଗଲରେ ଭ୍ରମଣ କରୁଥିଲେ। ସେହି ସମୟରେ ଆପଣଙ୍କ ରାସ୍ତାରେ ଏକ ସାପ ଆସିଲା। ଆପଣ ତାକୁ ନ ମାରି ସାପଟିକୁ ବହୁତ ଦୂରକୁ ଫିଙ୍ଗି ଦେଇଥିଲେ। ଭୁଲବଶତଃ ସାପଟି କଣ୍ଟାର ଝାଡ଼ି ମଧ୍ୟରେ ଫସି ଯାଇଥିଲା। ସେଥିରୁ ବାହାରିବାକୁ ସେ ଯେତେ ଚେଷ୍ଟା କରୁଥିଲା, ସେ ଭିତରକୁ ସେତେ ଫସି ଯାଉଥିଲା। ଏମିତି କେତେ ଦିନ ପର୍ଯ୍ୟନ୍ତ ସେ କଣ୍ଟା ଭିତରେ ଫସି ରହିଲା। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ହେ ଭଗବାନ, ମୋତେ ଏତେ କଷ୍ଟ ଦେବା ଅପେକ୍ଷା ମାରି ଦେଉନ କାହିଁକି? ମୋ ସହିତ ଏମିତି ଯିଏ କରିଛି, ତା ସହିତ ବି ଏମିତି ହଉ। ପୂର୍ବ 10 ଜନ୍ମ ଭିତରେ ଆପଣ କୌଣସି ବି ପାପ କରିନଥିଲେ, ଯେଉଁଥିପାଇଁ ଏ କର୍ମର ଫଳ ମିଳିଥାନ୍ତା। କିନ୍ତୁ ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ହେଉଥିଲା, ସେତେବେଳେ ଆପଣ ଚୁପ୍ ହେଇ ସବୁ ଦେଖୁଥିଲେ। ଆପଣ ଏହାକୁ ବନ୍ଦ କରିପାରିଥାନ୍ତେ, କିନ୍ତୁ ଆପଣ ତାହା କରିନାହାନ୍ତି। ସେତେବେଳେ ଆପଣ ଏ ପାପର ଭାଗୀଦାରୀ ହୋଇଯାଇଥିଲେ। ଯେମିତି ସାପଟି ସେଦିନ କଣ୍ଟା ଭିତରେ ଫସି ଯାଇଥିଲା, ସେମିତି ଠିକ୍ ଆପଣଙ୍କୁ ଆଜି କଣ୍ଟାର ସେଜ ବି ମିଳିଯାଇଛି। ତେଣୁ ଏ ବନ୍ଧୁମାନେ, ଖରାପ କର୍ମ କରିବା ପୂର୍ବରୁ ଟିକିଏ ଭାବ।